ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ବିଡ଼ିଓଙ୍କୁ ଗିରଫ ଦାବି କଲେ ରାଜ୍ୟ ସାମ୍ବାଦିକ ସଂଘ। ସାମ୍ବାଦିକଙ୍କୁ ଆକ୍ରମଣ ଯୋଗୁଁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ତଥା SUJର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନି ଗତ 1 ତାରିଖରେ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକକୁ ଯାଇ ବିଡ଼ିଓ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡ଼ିଓଙ୍କ ନାଁରେ ଏତାଲା ଦେଇଥିଲେ। କିନ୍ତୁ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡ଼ିଓଙ୍କୁ ଗିରଫ କରିନି ସୋନପୁର ପୋଲିସ। ଏପର୍ଯ୍ୟନ୍ତ ବିଡ଼ିଓଙ୍କୁ ସୋନପୁର ପୋଲିସ ଗିରଫ କରିନାହିଁ କାହିଁକି? ନ୍ୟୁଜ୍ 7 ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚିକି ଅଛନ୍ତି? କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୋନପୁର ପୋଲିସ ଏକତରଫା ରାତିରେ ଉଠାଇ କୋର୍ଟ ଚାଲାଣ କରିଥିଲା ପୋଲିସ? କୁଆଡ଼ି ଗଲେ ବିଡ଼ିଓ କେବେ ଗିରଫ ହେବେ? ସେଥିପାଇଁ ଅତି ଶୀଘ୍ର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ SUJ ଦାବି କରିଛି। ଅତି ଶୀଘ୍ର ବିଡ଼ିଓଙ୍କୁ ଗିରଫ କରା ନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି SUJ କହିଛି। ଦେଖିବାକୁ ବାକି ରହିଲା ସୋନପୁର ପୋଲିସ କେବେ ବିଡ଼ିଓଙ୍କୁ ଗିରଫ କରୁଛି।